ଲକ୍ଷ୍ମୀପୁର ଖେରୀ ନରସଂହାର ଘଟଣାକୁ ଅଖିଳ ଭାରତ କୃଷକ ସଭାର ପକ୍ଷରୁ ନିନ୍ଦା କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରୀଠାରେ କେନ୍ଦ୍ର ସରକାରଙ୍କ ଜଣେ ମନ୍ତ୍ରୀଙ୍କ ପୁଅ ଯେଉଁ ନରସଂହାର ଘଟାଇଛନ୍ତି ତାହାକୁ ପୁରୀ ଜିଲ୍ଲା ନିମାପଡ଼ା ଅଖିଳ ଭାରତ କୃଷକ ସଭା ପକ୍ଷରୁ ତୀବ୍ର ଭାବେ ନିନ୍ଦା କରାଯାଇଛି। କୃଷକ ସଭା ପକ୍ଷରୁ ଚାରିଛକଠାରେ ଏକ ଶୋଭାଯାତ୍ରା କରାଯାଇ ଏହି ହିଂସାକାଣ୍ଡ ଘଟଣାରେ ଯୋଗୀ ସରକାର ଚୁପ୍ ବସିଥିବାରୁ ତୁରନ୍ତ ଯୋଗୀ ଆଦିତ୍ୟନାଥ ନିଜ ପଦବୀରୁ ଇସ୍ତଫା ଦେବାକୁ ଦାବି କରାଯାଇଥିଲା। ଏହି ଶୋଭାଯାତ୍ରା କୃଷକ ସଭାର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅଖିଳ ଭାରତ କୃଷକ ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ସନାତନ ପାତ୍ର, ସନ୍ତୋଷ କୁମାର ବେହେରା, କାଳିନ୍ଦୀ ବେହେରା, ଶଙ୍କର ପରିଡ଼ା, ଧୂଲେଶ୍ୱର ଭୋଇ, ମନୋଜ ମଲ୍ଲିକ, କୈଳାସ ଭୋଇ ପ୍ରମୁଖ ଯୋଗଦେଇ ଶୋଭାଯାତ୍ରାରେ ଚାରିଛକ ବଜାର ପରିକ୍ରମା କରି ଗୋପବନ୍ଧୁଙ୍କ ମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲେ। ରାଉତ ଅଖିଳ ଭାରତ କୃଷକ ସଭା ପୁରୀ ଜିଲ୍ଲା ସମ୍ପାଦକ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରୀଠାରେ କୃଷକ ରାଲି ଉପରେ କେନ୍ଦ୍ର ଓ ରାଜ୍ୟ ସରକାର, ଉତ୍ତରପ୍ରଦେଶର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଏବଂ ତିନିଟା ସରକାରୀ ଗାଡ଼ି ରାଲି ଉପରେ ଚଢ଼େଇ 9 ଜଣ ଲୋକ ସେଠି ମରିଛନ୍ତି ଏବଂ ଯେଉଁଭଳି ଅମାନୁଷିକ କାର୍ଯ୍ୟ ଦେଶର ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଯୋଗୀ ସରକାର, କେନ୍ଦ୍ରର ମୋଦି ସରକାର ଯେଉଁ କାର୍ଯ୍ୟ କରି 9 ଜଣ ଲୋକଙ୍କୁ ମାରିଛନ୍ତି ଏବଂ ଯେଉଁ ହିଂସାକାଣ୍ଡ ଘଟିଛି ତାହାର ଆମେ ଘୋର ନିନ୍ଦା କରୁଛୁ ଏବଂ 3ଟା କଳା ଆଇନ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସେଥିପାଇଁ ଭାରତବର୍ଷର ଚାଷୀ ଅଣ୍ଟା ଭିଡ଼ିଛି, ଅଣ୍ଟା ଭିଡ଼ିବ, ଶେଷ ଲଢ଼େଇ ପର୍ଯ୍ୟନ୍ତ ତା ଲଢ଼େଇକି ଜାରି ରଖିବ। ଆଜି ଉତ୍ତରପ୍ରଦେଶରେ ଯେଉଁ ହିଂସାକାଣ୍ଡରେ ଯେଉଁ କୃଷକ ସାଥୀମାନେ ଶହୀଦ ହୋଇଛନ୍ତି ତାହା ବ୍ୟର୍ଥ ଯିବନି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କୃଷକମାନଙ୍କର ଯେଉଁ ସଂଗ୍ରାମ, ଯେଉଁ 3ଟା କୃଷି କଳା କୃଷି ଆଇନ, 2020 ବିଦ୍ୟୁତ ଆଇନ ଏବଂ ସର୍ବୋପରି ଶ୍ରମିକମାନଙ୍କର ଯେଉଁ 3ଟା କଳା ଶ୍ରମିକ କୋର୍ଟକୁ ଯେଉଁ ପରିବର୍ତ୍ତନ କରିବା ତା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ତାହା ଚାଲୁ ରହିବ। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଯଦି ମୋଦି ସରକାର ଏ ଆଇନକୁ ପ୍ରତ୍ୟାହାର ନ କରେ, ରଦ୍ଦ ନ କରେ, ତାହେଲେ ଆଗାମୀ ଦିନରେ ସାରା ଭାରତବର୍ଷରେ ଯେଉଁ ସଂଗ୍ରାମ ହେବ, ଯେଉଁ ଲଢ଼େଇ ହେବ, ଯେଉଁ ଗାଁ ଗାଁରେ ଯେଉଁ ଲଢ଼େଇ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ଏଇ କଥା ଆମେ ଆଜି ପ୍ରତିବାଦ କରି କହୁଛୁ ଏବଂ ହିଂସାକାଣ୍ଡକୁ ଘୋର ନିନ୍ଦା କରୁଛୁ। ମୋ ନାଁ ସନ୍ତୋଷ କୁମାର ବେହେରା, ପୂର୍ବତନ ସରପଞ୍ଚ ମଧୁବନ୍ଧୁ। ଆଜି ଯେପରି ଭାବେ କେନ୍ଦ୍ର ସରକାର କୃଷକ ମାରଣା ନୀତି କରୁଛନ୍ତି, କୃଷକ ଯେପରି ଭାବେ ଦମନ ନୀତି ଆରମ୍ଭ କରିଛନ୍ତି ତାହା ଏକ ଘୋର ଅମାନସିକ କର୍ତ୍ତବ୍ୟ କାମ। କୃଷକ ରାଲିରେ ଯେପରି ଭାବେ ଗାଡ଼ି ଚଢ଼ାଇ 9 ଜଣ କୃଷକଙ୍କୁ ହତ୍ୟା କରାଯାଇଛି ତାହାକୁ ଆଜି ଅଖିଳ ଭାରତ କୃଷକ ସଭା ଘୋର ନିନ୍ଦା କରୁଛି। ଏହା ଗଣତନ୍ତ୍ରର ଏକ ବଡ଼ ଅପମାନଜନକ କଥା, ତେଣୁ ଏହାକୁ ଆଜି ନିମାପଡ଼ା ନିର୍ବାଚନ ନିମାପଡ଼ା କମ୍ୟୁନିଷ୍ଟ ପାର୍ଟି ତରଫରୁ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।